ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପରଦିନ ରବିବାରରେ ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖିରିଠାରେ ମୋଦି ସରକାର ଦ୍ୱାରା ଆଗତ ତିନି କଳା କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନରତ ଥିବା ଚାଷୀଙ୍କ ଉପରେ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ କାର୍ ଚଢ଼ାଇ ମାରିଦେବା ଏବଂ ତା ପରବର୍ତ୍ତୀ ଯେଉଁ ହିଂସାକାଣ୍ଡ ଘଟିଲା ସେଥିରେ ଆଠ ଜଣଙ୍କ ମୂଲ୍ୟବାନ ଜୀବନ ଚାଲିଯିବା ଘଟଣାକୁ ନେଇ ବିଶ୍ୱସ୍ତରରେ ହଇଚଇ ସୃଷ୍ଟି କରିଛି। ଏହି ପ୍ରସଙ୍ଗରେ ପୀଡ଼ିତ ଚାଷୀ ପରିବାରମାନଙ୍କୁ ଭେଟିବାକୁ ଯାଉଥିବା ଭାରତୀୟ ଜାତୀୟ କଂଗ୍ରେସର ସାଧାରଣ ସମ୍ପାଦିକା ତଥା ଉତ୍ତରପ୍ରଦେଶର ପ୍ରଭାରୀ ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଉତ୍ତରପ୍ରଦେଶ ସରକାରଙ୍କ ନିର୍ଦ୍ଦେଶରେ ବେଆଇନ ଭାବେ ଅଟକ ରଖି ଗିରଫ ମଧ୍ୟ କରିଥିଲା। କୃଷକ ହତ୍ୟାକାରୀ ଏ ସରକାର ବିରୋଧରେ ରାଷ୍ଟ୍ରୀୟ କଂଗ୍ରେସ ମଙ୍ଗଳବାର ଦିନ ଏହାର ପ୍ରତିବାଦ ଦିବସ ଭାବରେ ଭାରତ ସ୍ତରରେ ପାଳନ କରୁଥିବା ଅବସରରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ଏହି ଦିନ ଜିଲ୍ଲା ମହକୁମା ଛତ୍ରପୁରଠାରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରତିବାଦ ପଦଯାତ୍ରାର ଆୟୋଜିତ ହୋଇଅଛି। ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ, ବ୍ଲକ ଓ ନଗର କଂଗ୍ରେସ କର୍ମକର୍ତ୍ତାଙ୍କ ସହ ଶତାଧିକ କଂଗ୍ରେସ ଅନୁଗତ କର୍ମୀ ଅଂଶଗ୍ରହଣ କରିଥିଲେ। ଛତ୍ରପୁର ଅପର ବସ୍ଷ୍ଟାଣ୍ଡରୁ ଏକ ପ୍ରତିବାଦ ପଦଯାତ୍ରାରେ ଶହ ଶହ ବିକ୍ଷୋଭକାରୀ ଏଥିରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ତିନି କଳା କୃଷି ଆଇନକୁ ତୀବ୍ର ବିରୋଧ କରିଥିଲେ। ଆନ୍ଦୋଳନରତ କୃଷକଙ୍କ ହତ୍ୟାକୁ ଗଣହତ୍ୟା ଆଖ୍ୟା ଦେଇ କୃଷକ ବିରୋଧୀ ମୋଦି ସରକାରଙ୍କୁ ସମାଲୋଚନା କରିଥିଲେ। ଗଣବିକ୍ଷୋଭ ସହ ପଦଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚି କୃଷକ ବିରୋଧୀ ମୋଦି ସରକାରଙ୍କ ମନମୁଖୀ ତଥା କୃଷକଙ୍କୁ ଗଣହତ୍ୟା କରିଥିବା ମୋଦି ସରକାରକୁ ବରଖାସ୍ତ କରାଯିବାକୁ ସ୍ଲୋଗାନ ଦେବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଥିଲେ। ଛତ୍ରପୁର ବ୍ଲକ କଂଗ୍ରେସ ସଭାପତି ଅବନୀ ଶତପଥୀଙ୍କ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ କୃଷକ କଂଗ୍ରେସ ଯୁଗ୍ମ ସଂଯୋଜକ ରଶ୍ମି ରଞ୍ଜନ ପଟ୍ଟନାୟକ, ପ୍ରଶାନ୍ତ ବିଷୋଇ, ହରିକୃଷ୍ଣ ରଥ, ସୁଜୟ ଆଚାର୍ଯ୍ୟ, ଲକ୍ଷ୍ମୀଚରଣ ପାତ୍ର, ବନଜା ପଣ୍ଡା, ପ୍ରଫୁଲ୍ଲ ପଣ୍ଡା, ବିକାଶ ପଶୁପାଳକ, ଜଲାଲ ଖାନ୍, ଏନ୍ ଗଣେଶ ରେଡ୍ଡି, ବାବୁ ନାହକ ପ୍ରମୁଖଙ୍କ ସହ ବ୍ଲକ ଭିତ୍ତିରେ କଂଗ୍ରେସ କର୍ମୀ ବିକ୍ଷୋଭ ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଆଜି ସାରା ଭାରତ ବର୍ଷରେ ଯୋଉ ଉତ୍ତରପ୍ରଦେଶରେ ଚାଷୀମାନଙ୍କୁ ଗୋଟେ ଚାଷୀଙ୍କର ଚାଷୀ ମନ୍ତ୍ରୀଙ୍କର ପୁଅ ଗାଡି ଚକୁଡ଼ି ମାରିଲେ ତା ବିରୋଧରେ ସେଇ ପରିବାରଙ୍କୁ ମାନ୍ୟବର ପ୍ରିୟଙ୍କା ଗାନ୍ଧୀ କଂଗ୍ରେସର ନେତ୍ରୀ ସମବେଦନା ଜଣାଇବା ପାଇଁ ଗଲାବେଳେ ତାଙ୍କୁ ସେଇ ସରକାରଙ୍କର ପୋଲିସ ଅଟକାଇଲେ, ଯାହାଦ୍ୱାରା ସେଇ ପ୍ରତିବାଦରେ ଆଜି ସାରା ଦେଶରେ ବିକ୍ଷୋଭ କରାଯାଉଛି। ଆପଣମାନେ ଚିନ୍ତା କରିପାରୁଥିବେ ଯେ ଭାରତବର୍ଷର ସ୍ଥିତି, ଭାରତବର୍ଷର ସମ୍ବିଧାନ, ଏଇ ସମ୍ବିଧାନ ଏଇ ଭାରତବର୍ଷର ସ୍ଥିତିକୁ କେମିତି ଅଣଦେଖା କରୁଛନ୍ତି ମୋଦି ସରକାର, ବିଜେପି ସରକାର। ଆପଣମାନେ ଚିନ୍ତା କରିପାରୁଥିବେ ଯେବେ ଆମେ ସ୍ୱାଧୀନ ଭାରତର ନାଗରିକ ହିସାବରେ ଯଦି ଆମ ସମ୍ବିଧାନକୁ ସୁରକ୍ଷା ଦେବାନି, ଆମ ଦେଶଙ୍କୁ ସୁରକ୍ଷା ଦେବାନି, ତାହେଲେ ଆମେ ସ୍ୱାଧୀନ ଭାରତର ନାଗରିକ ହିସାବରେ ଆମେ ଦେଶରେ ରହିବା ନା ଯା ମରିଯିବା ନା ତା। ସେଥିପାଇଁ ଆପଣମାନେ ଚିନ୍ତା କରିପାରୁଥିବେ ଯେ ଆମ ଦେଶରେ 80% ଚାଷୀ, ଯୋଉ ଚାଷୀ କି ତାଙ୍କ ହକ ପାଇଁ ବର୍ଷ ବର୍ଷ ହେଲା ସେଇ ଦିଲ୍ଲୀରେ, ଭାରତର ରାଜଧାନୀ ଦିଲ୍ଲୀ ଦରବାରରେ ତାଙ୍କ ହକ ପାଇଁ ଲଢେଇ କରୁଛନ୍ତି, ତାଙ୍କୁ ବିଭିନ୍ନ ସମୟରେ ଲାଠିମାର କରାଯାଉଛି, ଗୁଳି କରି ହତ୍ୟା କରାଯାଉଛି ଏବଂ ଗାଡି ଚକୁଡ଼ିକି ମରାଯାଉଛି। ସେଥିପାଇଁ ଚାଷୀମାନେ ଅନ୍ତସନ୍ତ, ଦେଶବାସୀ ଅନ୍ତସନ୍ତ, ଦେଶର ସମ୍ବିଧାନ ମଧ୍ୟ ସୁରକ୍ଷା ନାହିଁ। ସେଥିପାଇଁ ଆଜି କଂଗ୍ରେସ ପାର୍ଟି ତରଫରୁ ଆମେ ବିକ୍ଷୋଭ କରିଛୁ ଯେ ମାନ୍ୟବର କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଯୋଉ ସେଠି ଅପବ୍ୟବହାର କରିଛନ୍ତି ପୋଲିସ ବାଲା, ସାରା ଦେଶରେ ଆଜି ତା ପାଇଁ ବିକ୍ଷୋଭ କରୁଛୁ। ସେଥିପାଇଁ ମୁଁ କହିବାର କଥା, ଯେବେ ଦେଶରେ କଂଗ୍ରେସ ଶାସନ ନଥିବ ଦେଶ ବିପଦ ଆଡ଼େ ଗତି କରୁଛି। ଆପଣମାନେ ଦେଖୁଥିବେ 60 ହେଲା କଂଗ୍ରେସ ପାର୍ଟି ପ୍ରକଳ୍ପ ଗୁଡିକ କରିଥିଲେ, ସେଇ ପ୍ରକଳ୍ପ ଗୁଡିକ ଏଇ ମୋଦି ସରକାର ବିକି ଦଉଛି। ଏଇ ଭ୍ରଷ୍ଟାଚାର ସରକାର ଯେବେ 2014 ସରକାରକୁ ନ ଆସିବା ପୂର୍ବରୁ କହୁଥିଲେ ଯେ ଆମ ଦେଶ
ଆମ ଦେଶବାସୀଙ୍କର ପରିସ୍ଥିତି ଠିକ ନାହିଁ, ଦରଦାମ ବଢିଛି, ଆଚ୍ଛା ଦିନ ଆଇଗା କହି କହି ସରକାରକୁ ଆସିଲେ ତାପରେ ଆପଣମାନେ ଚିନ୍ତା କରୁଥିବେ ଦେଶର ଦରଦାମ କେମିତି ବଢ଼ିଲାଣି ଏବଂ ଦେଶର ସମ୍ବିଧାନ କେଉଁ ପରିସ୍ଥିତିରେ ଅଛି, ଆମ ଦେଶବାସୀ କେଉଁ ପରିସ୍ଥିତିରେ ଅଛନ୍ତି ଆପଣମାନେ ଚିନ୍ତା କରିପାରୁଥିବେ। ଚାଷୀ ମୂଲିଆ ଖଟିକିଆ ମଜୁରିଆ ଶିକ୍ଷିତ ଯୁବକ ଯୁବତୀ ମାନେ ମଧ୍ୟ ଚାକିରି ଖଣ୍ଡେ। ଗଞ୍ଜାମରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।